ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆସୁଛି ଆଉ ଏକ ନୂଆ ଯୋଜନା ଏହି ଯୋଜନାର କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ বিভাগ বিভায়ে সরকার ই শ্রম যোজনা আরম্ভ করছেন এই যোজন্য প্রতীশের হিতধিকারী ব্যাঙ্ক আকাউন্টে পাঁচশো টাকার এক হাজার টঙ্কা আসে তবে কোহা কি মাছ কু এথর পনের দেওয়া যোজনা করছেন সরকার তো খুব শীঘ্র এনে যোজনা করে কেন্দ্র সরকার এই পর্ত ই শ্রম কার্ড মূল উদ্দেশ্য হচ্ছে লোককে রোজগার যোগাই বা অনেক শ্রমিক ই শ্রম পোর্টাল মাধ্যমে লাভ পাইপারে ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ ପ୍ଲାଟଫର୍ମ କର୍ମଚାରୀ ନିର୍ମାଣ ଶ୍ରମିକ ଘରୋଇ ଶ୍ରମିକ ରାସ୍ତା କଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ ଏହି ଶ୍ରମ କାର୍ଡର ଲାଭ ହେଉଛି ଶ୍ରମିକମାନେ ଦୁଇ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ ଗର୍ଭବତୀ ମହିଳାଙ୍କର ପିଲାମାନଙ୍କର ଭରଣ ପୋଷଣ ସହାୟତା ଦୁର୍ଘଟଣାରେ ଅକ୍ଷମ ହେଲେ ଏକ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟେକ ଲାଭ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ପାଞ୍ଚଶହ ଟଙ୍କାରୁ ହଜାର ଟଙ୍କାର ପେନ୍ସନ୍ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ପ୍ରଥମ ଗୃହ ନିର୍ମାଣରେ ସରକାର ଆର୍ଥିକ ସହାୟତା ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ମିଳିବ ଯଦି ଆପଣମାନଙ୍କ ପାଖରେ ଏହି ଶ୍ରମ କାର୍ଡ଼ ଅଛି ତେବେ ଆପଣଙ୍କୁ ଏଥର ମାସକୁ ପନ୍ଦରଶହ ଟଙ୍କା ଦେବେ ସରକାର আউ আপন মান পাখানে ই শ্রম কার্ড অছে কি কমেন্ট করি জু আউ জদি শ্রম কার্ড না তবে তুরন্ত এই ই শ্রম কার্ড বনাই